মুনু কাম যেମିତି ସବୁ ଭଲରେ ଭଲରେ ହେଇଯିବ ବୁଝିଲୁ। ଏ ବସ ରେ ବସ ଭଲରେ। ଏ ବାବୁନି ତୁ ଚଢିଟା ଖୁସି পেলাম এটা চড়িল জরিটা বা আবে জরি বলি মতে ବି ଦେଖାଉଛି ଶଳା ହାରାମି ଜରିଟା ତ ପେଣ୍ଟ ଭିତରେ କଣ କରୁଥିଲା ବେ ଶଳା ତ କ୍ୟାଟିଂ ନା ବଦନାମ କରିବୁ ହାରାମ ଦାଦା মতে কোটা কোন কହୁଛ ସମସ୍ତ ପ୍ୟାଣ୍ଟ କୋନ ସମସ୍ତେ ନେଇଛନ୍ତି ଏ ଶଳା ଏ ଓକାସ ଏ ବାବା ଏ ମୁନୁ ଆ ଏଠିକା ଗାଡି ଛାଡ କରି ଭାଇ ନା ନା ଗାଡି ପରେ ଷ୍ଟାର୍ଟ କର ଏଠିକା ନାଇଁ କାଇଁ ଦେଖୁନ ଏପଟେ ପକଡ଼ି ଏପଟେ ଦେଖ ইয়ার পড়ে আরে শଳା আবি তো 20 কেজি চিকেন পড়ে আসিব হারামি ମୁଁ ସେ ଛୋଟ ମୋଟ କାମ କରେନି। ହଉ ଆରେ କଣ ହାତ ମାଛ କହିଲି ବା ଛୋଟ କାମ କରେନି। ଏତେ ବଡ କାମ ଶଳା ସେମାନେ ତ ଭୋଜି ଆଣିବେ ତୁ ଭୋଜି ତ ହଣ୍ଡା ହାଣ୍ଡି ଆଣିବୁ କାହିଁକି ଆପଣଙ୍କ ଫ୍ରିଜରେ ଜାଗା ହବନି? ଆରେ ଶଳା ମୋ ଫ୍ରିଜ କୋଣ ଜାଗା ମୋ ଫ୍ରିଜ ଆ ଭିତରେ ପଶିବ ଶଳା ହାରାମି ମୁଁ କ୍ୟାଟରିଂ ନା ବଦନାମ କରିବ